ମୋଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 9,69,000 ଘର ଦେଲେ, ସେଥିରୁ 142,000 ଫନି କ୍ଷୟଗ୍ରସ୍ତଙ୍କ ପାଇଁ। ଫନି କାହାକୁ ଦେଇଛ ଅତୀତରେ ସେଇଟା ବି ଏକ ହିସାବ ଦିଆଯିବ। ଯେଉଁମାନେ ବିଜେଡି ବିଧାୟକଙ୍କୁ ଭୋଟ ଦେଇଛନ୍ତି ସେ ଗୋଟେ ଦିନରେ 70,000 ତିନି ତିନିଟା ଫନିରେ ପଇସା ଦେଲେ 95,000। ବିଜେଡି ବିଧାୟକ ଯିଏ ଭୋଟ ଦେବ, ମୁଁ ତାଙ୍କ ପ୍ରଶ୍ନ, 142,000 ଦେଲେ ଫନିରେ କେଉଁ ପଚାରୁଛି ଠିକ ଅଛି। ମୋଦି ଦେଲେ କହିଦେଉଛି, ମୋଦି ଦେଲେ କହିଦେଉଛି ଆଜ୍ଞା, ମୋଦି ଦେଲେ 9,69,000 ଘର। ଆପଣ ବିଜେଡି ପ୍ରବକ୍ତା କିଛି ସମୟ ପୂର୍ବରୁ କହିଲେ ଯେ କେନ୍ଦ୍ର ସରକାର 60% ଓଡ଼ିଶା ସରକାର 40% ଠିକ ଅଛି। ଆପଣଙ୍କ କଥା ଯଦି କେନ୍ଦ୍ର ସରକାର 60% ଦେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ, ଆପଣ କାନ୍ଥରେ କାହିଁ ପିଏମ୍ ସର୍ଟକଟ୍ ଲେଖି ଲେଖିଛନ୍ତି ବିଜୁ ପକ୍କା ଘର, କାହିଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବଡ଼ ବୋର୍ଡ ମାରୁଛନ୍ତି, କାହିଁକି ଲେଖାହେଉଛି? କେନ୍ଦ୍ର ସରକାର ତ କାହିଁକି, କେନ୍ଦ୍ର ସରକାର ତ ଘର ଦେଲେ, ପ୍ରଧାନମନ୍ତ୍ରୀ ଆବାସରେ ମୋଦି ପଇସା ଦେଲେ, ବିଜୁ ଜନତା ଦଳର କାହିଁ ବୋର୍ଡ ମରାହେଉଛି ଲକ୍ଷ ଟଙ୍କା? ବିବାଦ ଏବେ ଯେଉଁ ଅଗଷ୍ଟ 11 କଥା ମୁଁ କହୁଛି, ଅଗଷ୍ଟ 11 ଯେଉଁ ବୈଠକ ବସିଥିଲା ସେଥିରେ ଆପଣଙ୍କ ମନ୍ତ୍ରୀ କହିକି ଆସିଥିଲେ ଯେ ଆଉ ଲାଗିବନି, କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର, ପ୍ରଧାନମନ୍ତ୍ରୀ ଆବାସ ଲାଗିବ, ଏଇଟା ଫାଇନାଲ ହେଇଥିଲା ଅଗଷ୍ଟ 11, ତା ମିନିଟ୍ସ ମଧ୍ୟ ଅଛି। ଠିକ ଅଛି, ଆମେ ଏଠି ଆସିବା, ଯେଉଁ ଲୋକମାନେ ପାଇନାହାନ୍ତି ତାକୁ ଦିଅନ୍ତୁ, ଆଉ ଯେଉଁ ଲୋକମାନେ ପାଇନାହାନ୍ତି ଆସିଛନ୍ତି ଦିଅନ୍ତୁ। ଆଚ୍ଛା ଦିନ କୁଆଡ଼େ ଗଲା? ଆଚ୍ଛା ଦିନ ଏଇଆ ହେଲା, ଆଗରୁ ଯେଉଁ ଦେଉଥିଲେ ଇନ୍ଦିରା ଆବାସ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେ ଦେଇ ଦେଉଥିଲେ ପଇସା ଆକାରରେ, ଆପଣ ସେଥିରେ ମାଛ ତେଲରେ ମାଛକୁ ବାଜୁଥିଲେ। ସିଏ ଯେଉଁ ପଇସା ଆସୁଥିଲା ଆପଣ ସେଥିରୁ ଅଧେ ଦେଇଦେଉଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଅଧେ ବିଜୁ ପକ୍କାଘର କରିଦେଉଥିଲେ। ଏବେ ବିଜୁ ପକ୍କାଘର କୁଆଡ଼େ ଗଲା? ଏବେ ଆଉ ମୋଦି ଦବାର ନାହିଁ ଏଠିକି ପଇସା, ଏବେ କି ପୁରା ପଇସା ଆଣ। ହେଲେ ତମର ଆଚ୍ଛା ଦିନ ଯେଉଁ ମୋଦିଙ୍କର ଏଇ ହେଉଛି ଆଚ୍ଛା ଦିନ, ଯେଉଁଟାକି ସେ ଡାଇରେକ୍ଟ ବେନିଫିସିଆରିଙ୍କୁ ଦେଉଛନ୍ତି। ଫଟୋ ଏଇଠୁ ଉଠୁଛି, ଲୋକଙ୍କର ଘରୁ ଫଟୋ ଉଠୁଛି, କେଉଁ ଜାଗାରେ ହେଉଛି ସେ ଜାଗାର ଆଗେ ଲୋକେଟ୍ ହେଉଛି, ତାପରେ ଯାଇକି ତମ ଆକାଉଣ୍ଟକୁ ପଇସା ଆସୁଛି। ଆଗରୁ ତମେ ଆ ତା ଘର ଫଟୋ ଉଠେଇକି ପଇସା ନେଇକି ପଳାଉଥିଲ। ହେଲେ ଏଇଟା ହେଉଛି ଆଚ୍ଛା ଦିନ। ଆଚ୍ଛା ଦିନ ହେଉଛି ଯେଉଁ ପମ୍ପ ସେଟ୍ ସବସିଡ଼ି ଆଉଥିଲା, ଅଫିସର ମାନେ ଆ ତା ନାଁରେ ପକେଇ ଦେଉଥିଲେ, ସବସିଡ଼ି ପଇସାଟାକୁ ପକେଟ୍ରେ ପୁରେଇ ଦେଉଥିଲେ, ଏବେ ଲୋକଙ୍କ ବେନିଫିସିଆରିଙ୍କ ଆକାଉଣ୍ଟକୁ ଯାଉଛି, ଏଇଟା ହେଉଛି ଆଚ୍ଛା ଦିନ। ଯେଉଁଟା ଭାଇ କହିଲେ ମୋଦିଙ୍କର ଆଚ୍ଛା ଦିନ କୁଆଡ଼େ ଗଲା, ମୋର ପ୍ରଶ୍ନ ହେଉଛି ବିଜୁ ପକ୍କା ଘର କୁଆଡ଼େ ଗଲା? ବିଜୁ ପକ୍କା ଘର କୁଆଡ଼େ, ବିଜୁ ପକ୍କା ଘର କାହିଁ ବନ୍ଦ ହେଇଗଲା, ତା ବଜେଟ୍ ନାହିଁ। ଠିକ ଅଛି, ଖୁବ କମ୍ ଦିନ ଭିତରେ ମଧ୍ୟ ବିଜୁ ପକ୍କା ଘର ଆସୁଛି। ଆଜି ଯାଏଁ ଆସିଲାନି କାହିଁକି? ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଆବାସ ଯୋଜନା ଆସିବ ବୋଲି ଭାଇ କହୁଥିଲେ, ବିଜୁ ପକ୍କା ଘର କାହିଁ ବନ୍ଦ ହେଇଗଲା? ପୁରୀ ଜିଲ୍ଲା ପାଇଁ, ପୁରୀ ଜିଲ୍ଲାର ସମସ୍ତ ନେତୃତ୍ୱ ମଧ୍ୟ ଦାବି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ, ଯେହେତୁ ଏଇଟା ଆମର ହେଉଛି ପ୍ରତ୍ୟେକ ମୁହୂର୍ତ୍ତରେ ମଧ୍ୟ ଆସି ବନ୍ୟା ଆସେ ବାତ୍ୟା ଆସେ, ସେଥିପାଇଁ ଯେଉଁମାନେ ହାରିବା ବିଧାୟକ ହୁଅନ୍ତୁ ବିଜୁ ପକ୍କାର କାହିଁକି ଆଜି ଯାଏଁ ବନ୍ଦ ଅଛି? ଏବେ ହରିଚନ୍ଦ୍ର ଯୋଜନା କାହିଁ ବନ୍ଦ ଅଛି? ଏବେ ଯେଉଁ ବିଜୁ ଏ ଯେଉଁ ଆମର ଥିଲା ନାଇଁ ଯୋଉଟା ହଉଛି ବିଜୁ ଯୁବ ବାହିନୀ, ସିଏ କୁଆଡେ ଗଲା? ଆମ ବିକାଶ କୁଆଡେ ଗଲା? ପିଠା କୁଆଡେ ଗଲା? ଏସବୁ କୁଆଡେ ଯାଉଛି? ଆଚ୍ଛା ଦିନ ତ ଆସୁଛି, ନିଶ୍ଚୟ ଆସିବ, ଆଚ୍ଛା ଦିନ ପହଞ୍ଚିଛି, ଆଚ୍ଛା ଦିନ ଆସିବ। ମୋଦି ଦଉଥିଲେ 29 ଟଙ୍କା, ଆପଣ ଦଉଥିଲେ 2 ଟଙ୍କା, ଲୋକ ଦଉଥିଲେ ଟଙ୍କାଟା, ଆପଣ କହୁଥିଲେ ଆମେ ଦଉଛୁ ଚାଉଳ। ଏବେ ମୋଦି କହିଲେ କିଏ ଦବା ଦରକାର ନାହିଁ, ଆମେ ଡାଇରେକ୍ଟ ଲୋକଙ୍କୁ ମାଗଣା ଦବୁ। ଏଇଟା ପାଇଁ କଲ୍ୟାଣ କଟିଲା, ଲୋକଙ୍କୁ ଡାଇରେକ୍ଟ ବେନିଫିସିଆରି ମିଳିଲା। ଠିକ ଅଛି, ପ୍ରଶାସନିକ ଅଧିକାରୀ କରିଛନ୍ତି କିଏ କରିଛି ବୁଝୁଛୁ ନାଇଁ? ଏବେ ଯୋଉଟା ଫୋନି ସ୍ପେଶାଲ ପାଇଁ ଯୋଉଟା ଦେବେ ବୋଲି ସର୍ଭେ କରିକି ସର୍ଭେ କରିକି ଯୋଗ୍ୟ କିଏ ବାଛିଛି? ଆପଣ ଆପଣ ବୁଝୁନାହାନ୍ତି, ସର୍ଭେ କିଏ କରିଛି? ବିଜେପି କରିଛି, କଂଗ୍ରେସ କରିଛି କି? ଆପଣ ସର୍ଭେ କରିକି ହିତାଧିକାରୀ ଚୟନ କରିଛନ୍ତି? ସରକାରଙ୍କ ଅଧିକାରୀ ଆପଣ ବୁଝିପାରୁନାହାନ୍ତି ଭାଇ, ଆପଣ ମାନଙ୍କର ସର୍ଭେ ଯେତେବେଳେ ହେଲା ଗାଁରେ କିଏ ଯୋଗ୍ୟ କିଏ ଅଯୋଗ୍ୟ, ବିଜେପି କଂଗ୍ରେସ ଲୋକ ଆସି କରିଥିଲେ ନା କିଏ କରିଥିଲା? ଆମରି କଥା କହୁଛି, ପୂର୍ବତନ ସରପଞ୍ଚ ସାର୍ଙ୍କୁ ପଚାରନ୍ତୁ, ଆମର ଫନି ପାଇବା ଯୋଗ୍ୟ ନା ଯୋଗ୍ୟ ନୁହଁ ପଚାରନ୍ତୁ। ଆମରି ଘର କଥା କହୁଛି, ଚାଳ ଘର ରହୁଛନ୍ତି ନାଇଁ, ଆଜି ଅବିକା ଆମେ ଆଜବେଷ୍ଟ ନିଜ ମେହନତରେ ଆମେ ଆଜବେଷ୍ଟ ପକେଇଛୁ। ଆଚ୍ଛା, ଫନି ବେଳେ ଆମର ବାପାଙ୍କର ହେଇଥିଲା 45 ନା କେତେ ହେଇଥିଲା, ଯେତେବେଳେ ଆପଣ ମୁଁ ଜାଣିନି ସେ ବିଷୟରେ କହିପାରିବିନି,
ତା ଭିତରୁ ସେ ନେଇଯାଇଥିଲେ 15,000 ନା କ'ଣ ଲାଞ୍ଚ ନେଇଯାଇଥିଲେ। କିଏ ଲାଞ୍ଚ ନେଇଥିଲା? ସରପଞ୍ଚ ନେଇଯାଇଥିଲେ। ଆଚ୍ଛା, ଏଇଥିଲେ ବାବୁ ସେ ହିଁ ଥିଲେ। 15 ବର୍ଷ ହେଲା ସେ ସରପଞ୍ଚ ଅଛନ୍ତି। ମାନେ ଆପଣଙ୍କର ଆକ୍ଷେପ ତାଙ୍କ ଉପରେ? ସିଧା ତାଙ୍କରି ଉପରେ, ସିଧା ଡାଇରେକ୍ଟ ତାଙ୍କରି ଉପରେ। ଆମ ବାପାଙ୍କର 45 ନା କେତେ କରିଥିଲେ ବାପାଙ୍କର, ମୋର ତ ଏଜ୍ ଅବିକା 22 ଏଜ୍, ମୁଁ କହିପାରିବିନି ସେ କଥା। ଯାହା ବି ହଉ 45,000 ହେଇଥିଲା, ତା ଭିତରୁ ସେ ନିଅନ୍ତୁ ନ ନିଅନ୍ତୁ, ତା ବାଦ ବି ଫନି ହେଲା 3 ବର୍ଷ। ଫନିରେ ଆମର ଘର ଭାଙ୍ଗିଲା, ଆମେ ଅବିକା 3 ବର୍ଷ ପର୍ଯ୍ୟନ୍ତ ଭଙ୍ଗା ଆଜବେଷ୍ଟରେ ପାଣି ଗଳୁଥାଏ ବର୍ଷାରେ ଆମେ ରହିଥିଲୁ। ଆମର ଫନି ପାଇବା ଯୋଗ୍ୟ ନା ଯୋଗ୍ୟ ନୁହେଁ? ଯୋଗ୍ୟ ପଚାରନ୍ତୁ, ସେ ଫନି କରିଛନ୍ତି କି? ହଁ, କହୁନି, କହିବେ ଆଉ କିଏ ଆପଣ ମନେ ରଖନ୍ତୁ, ତାଙ୍କର ମନେ ରଖନ୍ତୁ। ଆମର ଘର ପାଖରୁ ଯାହାର ଇନ୍ଦିରାବାସ ହେଇଛି, ଛାତ ଘର ବି ଅଛି, ସେମାନେ ଲାଞ୍ଚ ଦେବେ, ତାଙ୍କର ଫନି ହବ 95,000 ଲେଖା ଜଣେ ଗୋଟେ ଘରେ 3-3 ପାଇବେ, କିନ୍ତୁ ଆମେ ପାଇବୁନୁ। ଆମର ପକ୍କା ଘର, ଛାତ ଘର ବି ଜମା ଗୋଟେ ଲାଞ୍ଚ ଦେଇପାରିଲେ ପାଇଲେନି ଜମା ନାହିଁ। ପୁରା ଡାଇରେକ୍ଟ କଥା ମତେ କୁହନ୍ତୁ, ମୁଁ କହିବି। ଆଚ୍ଛା।